ରେଙ୍ଗ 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 ରେ। ଦେଖିବା ଆଜି କଣ ନ୍ୟୁଜଟା ବାହାରିଛି। କିଛି ଟକି ବିଷୟରେ ବାହାରିଥିବ। ଦେଖିବା। ଗଦି ଉପରେ ବସି ପଡିଲି ଆଉ। ନ୍ୟୁଜ କାହିଁ କିଛି ବାହାରିନି, ଟକି ଯାଇ ବାଳ ନ୍ୟୁଜ ଆଉ। ଦିଟା ଚିଙ୍ଗୁଡି ଧଳ। ଆରେ ଫୋନ ବାଜିଲା, କିଏ ଗୋଟେ? ହ୍ୟାଲୋ, ହରି ସ୍ପିକିଂ। କଣ କହିଲ? 4ଟା ଝିଅ କମ୍ପୁ ଶିଖିବେ? ଆଚ୍ଛା ଆଚ୍ଛା, ହଉ। ଆଚ୍ଛା, ହଉ। ଫୋନ ନମ୍ବରଟା ଦେଲ। ପେପର ଘନଶ୍ୟାମ ମୋର ଚାକିରି ମିଳିଗଲା ରେ। ଏଇ ଦେଖ ଲେଟର ଆସିଛି। ଆଚ୍ଛା ଆଚ୍ଛା, ଟିକେ ରୁହ, ପେପରଟା ଆଣୁଛି। ହଁ, ନମ୍ବରଟା କହିଲ। ସେ ଟିକେ ରୁହ। 940000। ଠିକ ଅଛି। ଓକେ ଓକେ ଓକେ। ଆଚ୍ଛା, ଆଉ ସେମାନଙ୍କ ନମ୍ବର ରଖିଦେଲି। ଆଉ ସେମାନଙ୍କୁ ସନ୍ଧ୍ୟା 6ଟାରେ ପଠେଇବ ଆଉ, ହେଲା। କଣ କହିଲେ? ସେମାନେ ଫିସ୍ 2200 ଦେଲେ ବି ଚଳିବ। ଆଚ୍ଛା, ହଉ। ସେମାନେ ସନ୍ଧ୍ୟା 6ଟାରେ ପଠେଇବ। ଭଲ ସ୍କୁମ୍ପ ଶିଖା ହବ। ଓକେ। ଦିସ୍ ଇଜ ଚିଙ୍ଗୁଡି ଭଜା ଖାତ। ଓକେ ଓକେ। ଆଚ୍ଛା, ସେମାନେ ହାଇଟ୍? ହଁ, ତାହେଲେ ବଢିଆ ହବ ଆଉ। ରାତିରେ ଶିଖିବାକୁ ହବ ଆଉ। ଓକେ। ଆଉ କଣ ସେମାନେ ଗୋରି ନା ସାମନେ? ଚଳିବ ଚଳିବ ଚଳିବ। ଆଚ୍ଛା, ତମେ 200 ଟଙ୍କା ଡିପୋଜିଟ୍ କରିଦିଅ ଆଜି ଆଉ, ଏଇନା। ଓକେ। ସଳକ ଚାଲ ନାଦି ପକା ନା ତ ଏ ମାଲୋ, ପୁରା ମାଙ୍କଡ ପଛ ପଟ ଭଳିଆ କରିଦେଇଛନ୍ତି ଆଉ। ଏପଟେ କାହିଁ ଛାଡିଲୁ? ନାଦି ପକା। ବାସ୍, କି ମାଡରେ ବାପା। ପୁରା ଦହଲେଇ ଦେଲା ନେଟୱାର୍କ ଖମ୍ପ। ଆଜି ମୋର ମାଣ୍ଡୁର ଜନ୍ମଦିନ, ସେଇଥିପାଇଁ ଛାଡିଦେଲି। ଯାଅ ବେ, କାଲିକି ନଙ୍ଗୁଳା କରିକି ବାଡେଇବି। ଏଇ ତମକୁ ନୁହେଁ, ମୁଁ ନିଜକୁ କହୁଛି, ମୋ ନିଜକୁ, ତମକୁ ନୁହେଁ। ସକାଳୁ ସକାଳୁ କାହା ମୁଁ ଚାହିଁଥିଲି, ପୁରା ନାଦି ଦେଇଗଲେ। ଧନ କେ କଟ କଟ ଯାଉଛି ଗାଡି, ଗଛ ଗଡ ଗାଡି।